ଏପ୍ରିଲ 16 ତାରିଖ ପରେ ହୋଇପାରେ ପୁଣି ସବୁ ସ୍କୁଲ ଛୁଟି, ଏ ନେଇ ନିଷ୍ପତ୍ତି ରଖିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ତ କ'ଣ ରହିଛି ଇନଫରମେସନ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇଦେବି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରଭାବ, ପାରଦ 40 ଟପିଲାଣି। ଖରାକୁ ଦେଖି ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ, ତାହା ସବୁ ବିଭାଗ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯଥା ନିଷ୍ପତ୍ତି ନେବେ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଯେମିତିକି ଆପଣ ଜାଣିପାରୁଥିବେ ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା ଜଣାଇଛନ୍ତି। ଯଦି ଖରାର ପ୍ରଭାବ ଆହୁରି ବଢ଼ୁଛି ତାହେଲେ 16 ତାରିଖ ପରେ ପୁଣି ସ୍କୁଲର ଛୁଟି ନିଷ୍ପତ୍ତି ନିଆଯିବ। ଏଇଟା ଜାଣିପାରୁଥିବେ ନିଜେ ସମୀର ରଞ୍ଜନ ଦାସ ହିଁ ଜଣାଇଛନ୍ତି ପୁଣି ସ୍କୁଲର ଛୁଟି ନିଷ୍ପତ୍ତି ନିଆଯିବ। ଏବେ କୁହାଯାଇନି ଯେ ଛୁଟି ହୋଇଗଲା ବୋଲି, ଏହା ଜଣାଇଛନ୍ତି ଏବେ ନ୍ୟୁଜ୍ ଏବଂ ଆର୍ଟିକାଲରେ ବି ଆପଣ ଦେଖିବାକୁ ପାଇବେ। ଯେମିତିକି ଆପଣ ଡିସପ୍ଲେରେ ବି ଦେଖିପାରୁଥିବେ ସମୀର ରଞ୍ଜନ ଦାସଙ୍କର ପୁରା ଆର୍ଟିକାଲ ହିଁ ଆସିଛି, ସେଥିରେ କୁହାଯାଇଛି ଯେ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯାଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ସଠିକ୍ ଘଟଣା ସହିତ ସଠିକ୍ ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ମୁଖ୍ୟମନ୍ତ୍ରୀ ଜାପାନରୁ ଫେରିବା ପରେ ଖରାର ସମ୍ପର୍କରେ ସ୍ଥିତି ସମୀକ୍ଷା କରିଥିଲେ, ଏହାସହ ସ୍ୱାସ୍ଥ୍ୟ ଜନିତ କଥାକୁ ଦେଖି ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ବି ନେଇଥିଲେ। ଏହିପରି ଚୁକ୍ତି ଭିତ୍ତିକ ଶିକ୍ଷକ ବି ବର୍ତ୍ତମାନ ଆନ୍ଦୋଳନରେ ବସିଲେଣି, ଏମାନଙ୍କ ସମ୍ପର୍କରେ ବି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ସମୀର ରଞ୍ଜନ ଦାସ ଏକଥା ବି ଜଣାଇଛନ୍ତି।